ଏବେ ଏବେ ଆସିଲା ଏକ ବଡ଼ ଭୟଙ୍କର ଖବର ଯାହା ଆପଣଙ୍କ ଛାତିକୁ ଥରାଇଦେବ। ମାଡ଼ି ଆସିଲା ଏକ ମହାପ୍ରଳୟ, ପୃଥିବୀ ହୋଇଯିବ ଧ୍ୱଂସ। ଅତି ତୀବ୍ର ଏବଂ ଭୟଙ୍କର ବେଗରେ ମାଡ଼ି ଆସୁଛି ସୁନାମି। ସୁନାମି ପ୍ରଭାବରେ ବୁଡ଼ିଯିବ ସବୁ ସହର, ହୋଇଯିବ ଜଳମଗ୍ନ। ପ୍ରଭାବିତ ହେବେ ଅନେକ ଲୋକ, ଅନେକ ଲୋକଙ୍କ ଜୀବନ ମଧ୍ୟ ଯିବ। ଏହାରି ପ୍ରଭାବରେ ପୃଥିବୀ ହୋଇଯିବ ଧ୍ୱଂସ। ଏମିତି କିଛି ଭୟଙ୍କର ଚେତାବନୀ ଦେଇଛନ୍ତି ବୈଜ୍ଞାନିକମାନେ। ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେବେ ଏବଂ କେମିତି ହେବ ପୃଥିବୀ ଧ୍ୱଂସ, ଏହାରି ପଛରେ କ'ଣ ରହିଛି ସତ୍ୟତା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ କେଉଁ ଜିଲ୍ଲାରୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ଲେଟେଷ୍ଟ ଖବର ସର୍ବପ୍ରଥମେ ଜାଣିପାରିବେ। କେଉଁଠି ଆଗ୍ନେୟଗିରି ଓଗାଳୁଛି ନିଆଁ, କେଉଁଠି ମହାବାତ୍ୟା ଓ ଭୂମିକମ୍ପ ଉଜାଣିଦେଲାଣି ଜନବସତି, ପୁଣି କେଉଁଠି ମାଡ଼ି ଆସିଲାଣି ସମୁଦ୍ର ଜଳ ପ୍ରଳୟ କରିବାକୁ। ଏସବୁ ସହିତ ପାଖାପାଖି 3 ବର୍ଷ ହେବ ମହାମାରୀ କରୋନା ସାରା ବିଶ୍ୱକୁ ଘାଇଲା କରିଚାଲିଛି। ଏହା ଭିତରେ ବିଶ୍ୱଯୁଦ୍ଧର ବି ଆଶଙ୍କା ରହିଛି। ଆଉ ଏହି ଦୁଃସମୟରେ ପୃଥିବୀରେ ପ୍ରଳୟ ଆସିବା ନେଇ ଅନେକ ଖବର ସାମ୍ନାକୁ ଆସୁଛି। ସର୍ଭେରେ ବୈଜ୍ଞାନିକମାନେ ପୃଥିବୀରେ ଘଟୁଥିବା ଜଳବାୟୁ ପରିବର୍ତ୍ତନ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଚମକାଇ ଦେଲା ଭଳି କଥା କହିଛନ୍ତି। ପୃଥିବୀରେ ଆସିବାକୁ ଥିବା ବଡ଼ ପ୍ରଳୟ ବିଷୟରେ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି କି ଏହି ଶତାବ୍ଦୀର ଶେଷ ଭାଗରେ ପୃଥିବୀରେ ଭୟଙ୍କର ପ୍ରଳୟ ଆସିବ। ଏହି ସର୍ଭେରେ ସେମାନେ କହିଛନ୍ତି ଯେ ପୃଥିବୀ ପ୍ରଳୟ ଆଡ଼କୁ ଗତି କରୁଛି। ଏକବିଂଶ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀରେ ଭୟଙ୍କର ପ୍ରଳୟ ଆସିବାକୁ ଯାଉଛି, ଯାହାର ଖରାପ ପ୍ରଭାବ ସାରା ଜୀବଜଗତ ଉପରେ ପଡ଼ିବ। ଆଉ ଏହାର ବଡ଼ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ୟୁନିଭର୍ସିଟି ଅଫ୍ ଆଣ୍ଟିକ୍ୟୁଆର୍ ବୈଜ୍ଞାନିକଙ୍କ ଏହି ରିପୋର୍ଟ ସହ ଅନେକ ବୈଜ୍ଞାନିକ ଏକମତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ହୋଇଥିବା ସର୍ବେକ୍ଷଣରେ ପ୍ରାୟ 133 ଜଣ ବୈଜ୍ଞାନିକ ସାମିଲ ଥିଲେ। ସେଥିମଧ୍ୟରୁ 92 ଜଣ ବୈଜ୍ଞାନିକ କହିଛନ୍ତି ଏକବିଂଶ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀରେ ଅଧିକ ବର୍ଷା, ସୁନାମି, ମରୁଡ଼ି, ବାତ୍ୟା ଭଳି ଅନେକଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଯେଉଁଥିପାଇଁ ଅନେକ ଦେଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବେ।